ଘର କେମିତି ବାତ୍ୟା ମୁକାବିଲା କରିବ। ହଉ ବାତ୍ୟା ଛାଡନ୍ତୁ, ଟିକିଏ ବର୍ଷା ପବନ ହେଲେ ବି କିଛି ଘଣ୍ଟାରେ ଧରାଶାୟୀ ହେବ କଚ୍ଚା ଘର। ଆଉ ୟା ଭିତରେ ରହୁଥିବା ଲୋକେ ସ୍ୱପ୍ନ ଦେଖିଛନ୍ତି ରାଜ୍ୟ ସରକାରଙ୍କର ପକ୍କା ଘରର କଞ୍ଚା ମିଛର, ଯାହା ପୂରଣ ହୋଇନି ଆଉ କେବେ ଯେ ହେବ ସେ ଆଶା ବି ନାହିଁ। ଠିକ୍ ଅଛି, ଅନେକ ଲୋକଙ୍କୁ ପକ୍କା ଘର ମିଳିଛି କିନ୍ତୁ ଭୁଲ ଲୋକଙ୍କୁ ମିଳିଛି, ଆଉ ଠିକ୍ ଲୋକମାନେ ମାନେ ଆମ ହିତାଧିକାରୀମାନେ ଏମିତି ରହୁଛନ୍ତି। ଏ ଦୃଶ୍ୟ ଗଞ୍ଜାମ ଭଞ୍ଜନଗର ପ୍ରତାପପୁର ଓ କୁଡ଼ୁତାଇ ପଞ୍ଚାୟତରେ ଥିବା ଗାଁର। ବାତ୍ୟା ନାଁ ଶୁଣିଲେ ଛାତି ଧଡ଼ଧଡ଼ ହେବା ସହ କଳାପାଲ କଚ୍ଚା ଘରକୁ କେତେ ସମୟ ରଖିପାରିବ ତାକୁ ନେଇ ମନରେ ଭୟ। ବର୍ଷ ବର୍ଷ ହେଲେ ଏମିତି ପାଲ ପକେଇକିରି ଆରୁଆ ହେଉଛି, ଆଉ ସେ ଚାଳ ଚାଳ ତା ଉଡ଼େଇ ନେବା ପରେ ଆଉ କ'ଣ କରୁ, ସେ ପାଲ ଫାଲ ପକେଇକିରି ଆରୁଆ ହେଉଛୁ ଆଉ ପିଲା ଯାକୁ ଧରିକି। ଆଉ ସରକାରଙ୍କୁ କ'ଣ କହିବ? ସରକାର କ'ଣ କହିଲି, ଘର ଟିକେ ଆଣି ଦିଅ ବୋଲି କହିଲା, କହିଲେ ଘର ଆସିଛି ଆସିଛି ବୋଲି କହୁଛନ୍ତି, କାହିଁ କୁଆଡ଼େ କିଛି କହୁନାହାନ୍ତି। ଆଉ ଆମେ ଖାଲି ଯାଇକିରି କହୁଛୁ ଏକା, ସେମାନେ ତ ଶୁଣୁନାହାନ୍ତି ଆଉ କେଉଁ ଘରୁ। କେତେ ଥର କୁଆ ପୋଛା କରିବେ, ଘର ଆସିଲା ନାହିଁ କି କିଛି ନାହିଁ, ଏବେ ବଡ଼ ଅବସ୍ଥାରେ ଅଛ, ଏବେ ବାତି ଆସିବ ବୋଲି କହୁଛନ୍ତି, ଆଉ ଏବେ କ'ଣ କିରି ରହିବୁ କେମିତି, ମୋତେ ହେଲେ ଘର ଖଣ୍ଡେ ସୁବିଧା କରିକି ଆଜ୍ଞା ଦିଅନ୍ତୁ। ଆଉ କ'ଣ ଏମିତି ଆକା ପାଲେ ପକାଇକି ରହୁଛୁ, ଆଉ ପବନ ଆସିଲେ ବାନ୍ଧବନ୍ଧି କଲେ ହେଲେ ରହୁନାହିଁ, ଏକୁଟିଆ ଘର ଆଉ ବହୁତ ହଇରାଣ ରହୁଛୁ। ଆଉ ଏବେ ଯିବା କାକଟପୁର, ଏଠି ବାତ୍ୟା ନାଁ ଶୁଣି ମାଉସୀଙ୍କ ଚିନ୍ତା ବଢ଼ିଛି। ଏଠି ଚାଳ ସଜାଡ଼ିବାକୁ ଚେଷ୍ଟା ଚାଲିଛି। ପୁରୀ ଅସ୍ତରଙ୍ଗ, କାକଟପୁର, ଗୋପ ଓ କୋଣାର୍କରେ ଲୋକଙ୍କ ଅବସ୍ଥା ଏମିତି। ଫନି ଦୁଃଖ ଏବେ ବି ଯାଇନି। ପ୍ରତି ବାତ୍ୟା ପରେ ଏମିତି ସରକାରୀ ବାବୁଙ୍କ ଗାଡ଼ି ଆସେ, ଏନକ୍ୱାରି ହୁଏ, ନେତାଙ୍କ ପ୍ରଚାର ପ୍ରତିଶ୍ରୁତିରେ ବଡ଼ ଆଶା ଆସେ, କିନ୍ତୁ ତାହା କେବେ ବି ପୁରା ହୁଏନି। ନାଇଁ ବାତ୍ୟା ତ ଅନେଶ୍ୱତ ବହୁତ ବାତ୍ୟା ଆସିଛି, ସରକାର ସେଥିପାଇଁ ବହୁତ ପ୍ରସ୍ତୁତି କହୁଛି, ମୁଁ ବହୁ ସରକାର ମାନେ ସରକାରଙ୍କ ତରଫରୁ ଆମେ ବହୁ ପ୍ରସ୍ତୁତ, କିନ୍ତୁ ସରକାରଙ୍କ ଲୋକ ସେ ବାତ୍ୟା ସରିଗଲା ବାଦ ଲୋକଙ୍କୁ ଚାହିଁବାର ନାହିଁ, ଦେଖିବାର ନାହିଁ, କିଛି ନାହିଁ। ଏ ଉପକୂଳ ବହୁତ ଲୋକ ବହୁତ ଦୁଃଖରେ ଅଛନ୍ତି, ସରକାର ଯେଉଁଟା କହୁଛନ୍ତି ସେଇଟା କହୁଛନ୍ତି ସତ୍ୟ, ତାକୁ କିନ୍ତୁ କାମରେ ଲଗାଉନାହାନ୍ତି। ଚାରି ପାଞ୍ଚଟା ତ ବାତ୍ୟା ହେଲେ, ଏଇ ବାତ୍ୟାକୁ ନେଇକିରି ସାତଟା ଖଣ୍ଡେ ହେଇଯିବ, ତେଣୁ ସରକାରଙ୍କର କୌଣସି ପ୍ରକାର ସାହାଯ୍ୟ ଆମେ ପାଇପାରୁନାହୁଁ, କାହିଁକି ବେକାର ମିଛ ପବନ ସଦାବେଳେ କରୁଛନ୍ତି। ସରକାରଙ୍କ ପାଖରେ ଦାବି ଆମର, ଆମକୁ ଛାତ ଘର ବଖରାଇ ଦିଅନ୍ତୁ, ଆମେ ଆଉ ବର୍ଜବାଡ଼ି ପାନ ବର୍ଜ ଆମର ଆଳ ଉପରେ ନିର୍ଭର, ତେଣୁ ସେତକ ସାହାଯ୍ୟ ଦିଅନ୍ତୁ। କେନ୍ଦ୍ରାପଡ଼ାରେ ବି କଷ୍ଟ ସମାନ, ଖଟିଆରେ ବସିଥିବା ଏ ବୁଢ଼ୀ ମାଉସୀ ହୁଅନ୍ତୁ କି ଶୋଇଥିବା ଏ କୁନି ପିଲା, ବୟସର ଶେଷ ସମୟ ଆସିଗଲାଣି କିନ୍ତୁ ପକ୍କା ଘର ଆଶା ଏଯାଏଁ ପୂରଣ ହୋଇପାରିନି। ଏଇଠି ତ ହେଲାଣି 20-22 ବର୍ଷ ହେଲାଣି ଏଇଠି ଅଛନ୍ତି ଏଇ ଆଦିବାସୀ ଲୋକମାନେ, ଆଉ ଏଠି ତ ମାନେ ବହୁତ ବର୍ଷ ହେଲାଣି ବାତ୍ୟା ବର୍ଷା ପବନ ବି ହେଉଛି, ଏଠି ଏମିତିଆ ସବୁ ଚାଳ ଘର ଆମର ଆଜ୍ଞା, ଆଉ ଘର ଫଳ ଦୁଆର ସରକାର ଆମକୁ କିଛି ଯୋଗାଉ ନାହାନ୍ତି, ଆମେ ତ ଭାରି ହଇରାଣରେ ଅଛୁ। ଆଉ ଏଇ ବାତ୍ୟା ବନ୍ୟା ଆସୁଛି, ଏବିକା ଆମକୁ କେଇଠି ଜାଗା ମିଳିବ କେଇଠି ନାହିଁ, ଏତେ ହଇରାଣରେ ଅଛୁ, ଏବିକା ଡର ଭୟ, ଛୁଆ ପିଲା ଅଧିକା ଆମର, କିଆଡ଼େ ଯିବୁ, କିଆଡ଼େ ବି ତ ନାହିଁ, ଆଉ ଏଇଠି ପଡ଼ି ରହିଛୁ। ଆଉ ବାତ୍ୟା ହେଉଛି ବନ୍ୟା ହେଉଛି କ'ଣ ହେଉଛି ଆମେ ଖାଇତେ ପାଉନାହିଁ, ଏଇ ପର୍ଯ୍ୟନ୍ତ ବି ସେମିତିକା ଅବସ୍ଥାରେ ରହିଛୁ, ଏମିତିକା ରହିଛୁ ଘରେ କୁଳିଆ କୁଟି କରି କରି। ଆଉ ଘର ଚାଳ ଛପ ଉଡ଼େଇ ନେଇଯାଏ, ହଁ ସବୁ ଉଡ଼ି ନେଇଯାଇଥିଲା, ପୁରା ଅନେଶତରେ ଆଜ୍ଞା କିଛି ରହିନଥିଲା, ଘର ଫର ମିଳିନି ନା, ସେବେଠୁ ମିଳିନି ମିଳିନି, କେମିତି ରହୁଛ? ଆଉ ରହିଛି ଏଇ ଛପର କରିକି ଆମର ଏଇ କୁଳିଆ କରିକି। ଆଉ ଏ କଥା ଥିଲା ରାଜ୍ୟର କିଛି ଅଞ୍ଚଳର ରାଜ୍ୟ ସରକାରଙ୍କ ପକ୍କା ଘର ପ୍ରତିଶ୍ରୁତି, ପ୍ରହସନ ଆଉ ବାସ୍ତବ କଥାର ଚିତ୍ର। ଫନି ଅମ୍ଫା ନିୟସ ପରେ ବି ମୁଣ୍ଡ ଉପରେ ପକ୍କା ଘରର ସ୍ୱପ୍ନ ପୁରା ହୋଇପାରୁନି, ଖାସ କରି ଫନିରେ ସର୍ବାଧିକ 5,08,467 କଚ୍ଚା ଘର ଭାଙ୍ଗିଥିଲା, ୟାସ୍ରେ 26,781 ଓ ଅମ୍ଫନରେ ଉଜୁଡ଼ିଥିଲା 500 ଘର। ଅତୀତରେ ବାତ୍ୟାରେ ଭାଙ୍ଗିଥିବା କଚ୍ଚା ଘର ହିଁ ସରକାରଙ୍କ ପକ୍କା ଘରର ପୋଲ ଖୋଲୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।